ମୌକା ମିଳୁଛି ଆପଣଙ୍କୁ ମାନେ ସେଇ ଚରିତ୍ରରେ ଅଭିନୟ କରିବାକୁ, ତାହେଲେ ଆପଣ କେତେ ଖୁସି? ଓଫୋ, ଦ୍ୟାଟ୍ ବି ଏ ଡ୍ରିମ୍ କମ୍ ଟ୍ରୁ। ମାନେ ଯଦି ସତରେ ଏଇଟା ହେଇପାରୁଛି, ଆମର ଯଦି ଓଡ଼ିଶାରେ କିଛି ଫୁଟବଲ ରିଲେଟେଡ୍ ସବଜେକ୍ଟ କିଛି କେବେ କିଏ ବନାଉଛନ୍ତି, ଦେନ୍ ମୁଁ ଆଜିଠୁ ରିକ୍ୱେଷ୍ଟ କରୁଛି ସବୁ ଡିରେକ୍ଟର୍ସ ମାନଙ୍କୁ, ମୋତେ ଯେତେଟା ଅଡିସନ୍ସ ଡାକିବେ ମୁଁ ଯାଇ ଦେବାକୁ ରେଡ଼ି ଅଛି। ବଟ୍ ଥିଙ୍କ୍ ମି ବିଫୋର୍, ଲାଇକ୍ ପ୍ଲିଜ୍ ଡୁ କନ୍ସିଡର୍ ମି। ଓକେ, ପ୍ଲିଜ୍ ଶୈଳେନ୍ଦ୍ରକୁ ସମସ୍ତେ ଜଣାଇବେ।